ମାନେ ଖବର ଆସୁଛି ବାଙ୍କୀରୁ ଯେ ବାଙ୍କି ଘୋଡ଼ାବର ଗାଁରେ ବୋମାମାଡ଼ ଘଟିଛି। ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଗାଁର କୋଠ ଘରକୁ ଦୁର୍ବୃତ୍ତ ବୋମାମାଡ଼ କରିବାରୁ ଘରଟି ଭୁଶୁଡ଼ି ପଡ଼ିଛି। ଏଠାରେ ବସିଥିବା କିଛି ଲୋକ ଚାପି ହୋଇଯାଇଥିଲେ। ଦୁଇ ଜଣ ଗୁରୁତରଙ୍କୁ ବାଙ୍କି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେଠାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। କୋଠଘର ତଳୁ ଆଉ ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଉଛନ୍ତି ମାନସ ନାୟକ ଓ ପବିତ୍ର ନାୟକ। ପୂର୍ବ ଶତ୍ରୁତାରୁ ଏଭଳି ବୋମାମାଡ଼ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଡମପଡ଼ା ଅଗ୍ନିଶମ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଆଉ କିଛି ଲୋକ ଭଙ୍ଗା ଘର ତଳେ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ପୁଲିସ୍ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଛି। ଗାଁରେ ଚାପା ଉତ୍ତେଜନା ଲାଗି ରହିଛି। କଟକ ବାଙ୍କି ଘୋଡ଼ାବର ଗାଁରେ ବୋମାମାଡ଼। ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଗାଁର କୋଠ ଘରକୁ ଦୁର୍ବୃତ୍ତ ବୋମାମାଡ଼ କରିବାରୁ ଘରଟି ଭୁଶୁଡ଼ି ପଡ଼ିଥିଲା। ଏଠାରେ ବସିଥିବା କିଛି ଲୋକ ଚାପି ହୋଇଯାଇଥିଲେ। ଦୁଇ ଜଣ ଗୁରୁତରଙ୍କୁ ବାଙ୍କି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେଠାରେ ଜଣଙ୍କର ମୃତ୍ୟୁ ହୋଇଥିଲା। ବାଙ୍କି ହସ୍ପିଟାଲରେ ଭର୍ତ୍ତି କରାଯିବା ପରେ ପରେ ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଆଉ ଜଣଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। କୋଠଘର ତଳୁ ଆଉ ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଉଛନ୍ତି ମାନସ ନାୟକ, ପବିତ୍ର ନାୟକ ଏବଂ ପୂର୍ବ ଶତ୍ରୁତାରୁ ଏହି ବୋମାମାଡ଼ ହୋଇଥିବା କୁହାଯାଉଛି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆଉ କିଛି ଲୋକ ଭଙ୍ଗା ଘର ତଳେ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଛି। ଗାଁରେ ଚାପା ଉତ୍ତେଜନା ଲାଗି ରହିଛି।